ହ୍ୟାଲୋ ଗାଇସ୍, ଆଜି ଆମେ ଆସିଛୁ ପୁର ସ୍ଥାନକେ ଯେନ୍ଟା ମକର ସଂକ୍ରାନ୍ତି ଲାଗି ଫେମସ୍ ହେ। ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନେ ଇ ସ୍ଥାନେ ପୁରତ ମେଳା ହେସି। ତ ସେ ପୁରତ ମେଳାରୁ ଆମେ 15 ଦିନେ ଇନ୍କେ ଆସିଛୁ। ତ ଆମେ ଫାଷ୍ଟ ଶ୍ରୀ ଗୋପାଳଜୀ ମନ୍ଦିରକେ ଇଣ୍ଟର କରିକରି ତାଙ୍କର ଦର୍ଶନ କଲୁ। ତାପରେ ମହାନିତ କୁଲେ ଥିବା ଡଙ୍ଗାରେ ଆମେ ବସିକରି ସେଥିରେ ଏନ୍ଜୟ ନେଲୁ। ସେ ଭିଡ଼ିଓ ବି ଆପଣ ଥ୍ରୁରେ ଦେଖିପାରିବେ। ତାର ସାଙ୍ଗେ ସାଙ୍ଗେ ପୁରତରେ ଥିବା ଫେମସ୍ ଶିବ ମନ୍ଦିର, ସେ ମନ୍ଦିରକେ ଆମେ ଦର୍ଶନ କଲୁ। ତାର ସାଙ୍ଗେ ସାଙ୍ଗେ ଇନ ବିଭିନ୍ନ ଭିନ୍ନ ଯେନ୍ ମେଳା ଲାଗି ମିନା ବଜାର ରାଜଦୋଲି ବହୁତ ଜିନିଷ ଆସିଛି, ସେଟା ବି ଆମେ ବସିକରି ଏନ୍ଜୟ କଲୁ। ତାର ସାଙ୍ଗେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ କିଛି ଆମେ ଏନ୍ଜୟ କରିକରି ଦେଖାମୁ। ତ ଡେରି ନେଇ କରିକରି ଆସନ୍ ସବୁ।
Sudah.